ଘର ପୁଅ ସାଙ୍ଗରେ ବୁଝି ସେ ଟୋକା କଣ ଦେଖ ତୋର କଣ ହେଲା ତୁ ପଟେଇଲି ତାଙ୍କର ଯିବ ନାହିଁ ଏଇ ବି ଗୋଟେ ଟୋକା ଥିଲା ତା ନାଁ ହଉଛି କାଳିଆ କଣ କାଳିଆ ସିଏ ଶଳାଟି ତିରିଶ ଖଣ୍ଡେ ହେଲାଣି ବା ହେଇ ନାହିଁ ତମର ଏଇ ଟିକେ କାଳିଆ ଥିଲେ ଦିଅକୁ ନବନି ଏଇଟା ଅଲଗା କାଳିଆ ଅଛି ହଁ ଭାବି ଦିଅ ଯଦି ଅଣତିରିଶ ହେଲାଣି ଜାଗା ମୁଁ ଧରିଯାଅ ତେଣୁ ସିଏ କାଳିଆ କଣ କରେ ତାର ସେଟିଂ ହେଇନି କି ବାହା ହେଇ ନାହିଁ ତେଣୁ ସିଏ ସବୁବେଳେ ଦେଖିଲା କିଏ କୋଉଠି ନୂଆ ମାଲ ମେଣ୍ଟେ ଦେଖିବ ହଠାତ ଦେଖିଲା ତାର ଯୋଉ ସାଙ୍ଗ ଅଛି ଜଟ ସେ ଜଣକ ଘରକୁ ଏଗାରଟା ବେଳେ ପଳଉଛି ଗୋଟେ ବେଳୁ ବାହାରିକି ପଳି ଆସୁଛି ଇଏ ଫାଷ୍ଟ ସେ ଘରେ ଝିଅ ଅଛନ୍ତି କି ଦେଖିଲା ସେଟା ଝିଅ ନାହାନ୍ତି ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀ ବୁଝୁ ବୁଝୁ ଜଣାପଡ଼ିଲା ସିଏ ଗୋଟେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି ନୂଆ ବାହା ହେଇଛନ୍ତି ସ୍ୱାମୀଟି କଣ ଗୋଟେ ଚାକିରି କରିଛି ତାର ମନ ହେଲେ ଘରକୁ ଆସିବ ତିନି ଦିନ ଆସିବ ଆସିବନି ପନ୍ଦର ଦିନ ଥରେ ଆସିବ ହଠାତ ଆସିବ ସାତ ଦିନ ରହିଯିବ ସ୍ତ୍ରୀଟି ଏକିଟିଆ ଇଏ ସାରା ଜଟ ସେଇଠି ସେଟ ସ୍ୱାମୀ ନାହିଁ କାଳିଆ ଦେଖିଦେଲା କହିଲା ଆଚ୍ଛା ଧରା ପଡ଼ିଗଲୁ ଆଉ କୁଆଡେ ଯିବୁ ଦିନେ ଏଗାରଟା ବେଳେ କାଳିଆ ପଶିଯାଇଛି ଜଟ ପଶିଯାଇଛି କାଳିଆ ଯାଇକି ଠିଆ ହେଇଗଲା ତୁ ବାହାର ମୁହଁରେ କେତେବେଳେ ବାହାରିବୁ ବାହାର ଗୋଟେ ଖଣ୍ଡା ବେଳେ ଜଟ ବାହାରୁଛି ମୁହଁ ପୁଛି ବୁଝି ହଠାତ କାଳିଆ ବେଇ ତୁ କୁଆଡେ ଯାଇଥିଲି ସେ କହିଲା ନା ସେ ଭାଉଜ ବେ ତୁ ତ ବାପା ମାଆ ଗୋଟେ ପୁଅ ତୋର ଭାଇ ପୁଅ ଆଇଲା ଭାଉଜ ବେ ନା ସିଏ ଟିକେ ଭାଉଜ ସ୍ୱାମୀ ନାହିଁ ତା ସ୍ୱାମୀ ନାହିଁ ତା ଘରକୁ ତୁ କାହିଁ ଯିବୁ ଆମ ଗାଁରେ ଇଜ୍ଜତ କରୁଛି ଏବେ ତ ଗୋଟେ ପଡୁଛି ତୁ କାହିଁକି ବି ଦଉଛୁ ଗୋଟେ ଲୋକ ପାଠ କଲେ ଜାଣିବେ ବେ ଜାଣୁ ତୁ ଆମ ଗାଁରେ ଇଜ୍ଜତ ଯାଉଛି ସେଟା ଦେଖା ହଉଛି ବେ ହୁଁ ଏବେ ତ ଗୋଟେ ପଡୁଛି ତୁ ଯଦି ମଦ ଖାଇବୁ ଦେବି ଚିକେନ ଖାଇଲେ ଦେବି ମଦ ପିଇଲେ ଯାହା କହିବୁ କିନ୍ତୁ ପାଟି କହିନି କହିଲେ ବେ ମତେ କଣ ଲାଞ୍ଚ ଦେଖୁଛୁ ବେ ଶଳା ଗୋଟେ ଭାଉଜ ତା ସ୍ୱାମୀ ନାହିଁ ତା ଘର ଭିତରେ ଯିବୁ କାଲି ଯେତେବେଳେ ପାଞ୍ଚ ଆଡ଼େ କଥା ଆଲୋଚନା ହବ ଆମ ଗାଁରେ ଇଜ୍ଜତ ରହିବ ମୁଁ କହିବି ତା ସ୍ୱାମୀ କି ଇଏ କହିଲା ତୁ ଯାହା କହିବୁ ମୁଁ ତ କଥାରେ ନାଚି କିନ୍ତୁ ତା ସ୍ୱାମୀ କି କହନି ଇଏ କହିଲା ଯାହା କହିବି ନା ହଁ ନା ମୁଁ ଥରେ ଯିବି ନା ସେମିତି ହେଇପାରିବନି କଣ ମୁଁ ଭାଉଜ ସାଙ୍ଗରେ କଥା ହଉଛି ସେଇଠୁ କହିଲା ତୁ ଯାହା ହେଲା ବୁଲାବୁଲି କରୁଥା ମୁଁ ଭାଉଜ ପାଖକୁ ଯାଉଛି ପୁଣି ଗଲା ଭାଉଜ ପାଖକୁ କହିଲା ଭାଉଜ ଆଉ ଗୋଟେ ପ୍ରୋବ୍ଲେମ ହେଇଯାଇଛି ଭାଉଜ କହିଲେ କଣ ନା ଆମର ଏଇ ପବିତ୍ର ସମ୍ପର୍କକୁ ମୋର ଗୋଟେ ସାଙ୍ଗ ଅଛି କାଳି ଆସି ଜାଣିଦେଇଛି ହେ ଭଗବାନ ମୁଁ କହିପାରିବି ବର୍ତ୍ତମାନ ଶିବକୁ ତମ ସ୍ୱାମୀ କି କହିଦେବୁ ହେ ମୁଁ ମରିଗଲି ତ ମୁଁ କାହିଁକି ଏ ଘଟଣା କରୁଥିଲି ମୋ ପିଲା ଥୁଆ ହେଇନି ମୋ ସଂସାର ଭାଙ୍ଗିଯିବ ଏକଲା ଲୁହ ପାଟି କରନି ଗୋଟେ ବାଟ ଅଛି ରକ୍ଷା ପାଇବା ନା କଣ ନା ସିଏ କହୁଛି ଆସିବ ଭାଉଜ କହିଲେ କଣ କରିବି ଏପଟେ ମାଇଲି ଗୋହତ୍ୟା ସେପଟେ ମାଇଲି ବ୍ରହ୍ମହତ୍ୟା ତମେ ଡାକିଦିଅ ଜଟ ଗଲା କାଳିଆ ପିଲା ଚା ଭାଉଜ ଡାକିଛନ୍ତି ତା ପର ଦିନ ପୁରା କାଳିଆ ପୁରା ମୁହଁ ଫୁହଁ ପୁଛିକି ସେଣ୍ଟ ଫେଣ୍ଟ ମାରିକି ପଳେଇକି ତାଙ୍କ ଘରକୁ ଭାଉଜ ଇଏ ମୋ ସାଙ୍ଗ କାଳିଆ ନା ହଁ ନମସ୍କାର ନମସ୍କାର ଜଟ ସବୁବେଳେ ତମ କଥା କହନ୍ତି କଣ ପିଇବ ସର୍ବତ ନା ଚାହା ଏତିକି କଥା କଣ ପିଇବ ସର୍ବତ ନା ଚାହା କବାଟ ଠକ୍ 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 ଭାଉଜ କହିଲେ କିଏ ସ୍ୱାମୀ ପଳେଇଯିବ ଘରେ ଦିଟା ଟୋକା ଏ କବାଟ ଖୋଲ ଆଜି ଛୁଟି ମିଳିଗଲା ମା ଆଗ ରେଷ୍ଟ ନେଇଯିବ ସ୍ତ୍ରୀ କହିଲା ମରିଗଲ ମୁଁ କଣ କରିବି ଘରେ ଦିଟା ଟୋକା ସ୍ୱାମୀ ଆସିବ କାଳିଆ କହୁଛି ମୁଁ ତମ ଗୋଟେ ପଡୁଛି ମୁଁ ଫାଷ୍ଟ ଟାଇମ୍ କିଛି ଜାଣିନି ଶୁଣ ମୋତେ କ୍ଷମା କରିଦେବ ମୁଁ ଜାଣିଲି ଭାଇ ମୋତେ ବଞ୍ଚାଅ ମୁଁ ଏମିତି ପରିସ୍ଥିତି ତୁ ଶୁଣା ଜଟ ପଳେଇଥିଲେ ମୁଁ ଆସିନଥାନ୍ତି ଜଟ ପଳେଇଲା ଖତ ତଳକୁ କାଳିଆ କହୁଛି ମୁଁ ମୋତେ କୁହ ମୁଁ ମରିଯିବି ତମେ ଆଗକୁ ପଳାଅ ଫଟା ହବୁ କାଳିଆ ପଳେଇଲା ଫଟା ହବୁ ଜଟ ଖଟ ତଳେ ଭାଉଜ ଗଲେ କବାଟ ଖୋଲିଦେଲେ ସ୍ୱାମୀ ଏଇଠି ମାରୁ ଦିଅ ଲୁଙ୍ଗିଟା ଆଣ ବଦଳେଇ ଦବା ବହୁତ ଥକା ଫ୍ୟାନଟା ଦେଲ ସ୍ତ୍ରୀ ଯାଇକି ଫ୍ୟାନ ସୁଇଚଟା ଦେଲା ଫ୍ୟାନ ଏମିତି ବୁଲିଲା ଭାଇ କହିଲେ ଏଇଟା ଫ୍ୟାନ ନା କଣ ଏଇଟା ମୁଁ ଦେଖିଲା ମତେ ବେଶୀ ଗରମ ଲାଗୁଛି ଭାଉଜ କହିଲେ ଥରେ ଭାବ ମୁଁ ଏ ଘରେ କେମିତି ଚଳୁଛି ଏକିଟିଆ ଲୋକ ତମେ ତ ଯାଇକି ପାଞ୍ଚ ଆଡ଼େ ବୁଲୁଛ ଏସି ରୁମ୍ର ବୁଲୁଛ ଏସି ଗାଡ଼ିରେ ବୁଲୁଛ ମୋ ଧନ ପରା ଗୋଟେ ଏସି ଆଣିବ ଘର ଭିତରେ ଲଗେଇଦେଲେ ମୁଁ ପୁରା ଥଣ୍ଡା ଥଣ୍ଡା ରହିବି ଗୋଟେ 20,000 ଟଙ୍କା ପଡିବ ସ୍ୱାମୀ କହିଲା କେତେ ସୁଆ ଦରମା ପାଉଛି 15,000 ତମକୁ ଦେଇଦେଉଛି ଘର ବାବଦକୁ 5,000 ଘର ଭଡ଼ା ବାବଦକୁ 5,000 ଆଉ 5,000 ମୁଁ ଗାଡ଼ି ତେଲ ମାସ ଯାକ ଚଳୁଛି ମୁଁ ଦେଇପାରିବି ନାହିଁ ସେଇ ଉପରବାଲା ଚାହିଁବେ ଦେବେ ଉପରେ କିଏ ବସିଛି ଇଏ ଭଗବାନ ଉଦ୍ଦେଶ୍ୟରେ କହିଲା କାଳିଆ ଫାଷ୍ଟ ଟାଇମ୍ ଆସିବ ଭାବିଲା ମୋତେ ସିଏ ଦବ ଆଉ ଜମିକିଲା କହିଲା ସୁଆ ଫାଷ୍ଟ ଟାଇମ୍ ଆସିନି ଏସି ଦିଅନ୍ତି ନା କଣ କାଠେଇକି ବସିଛି ପୁଣି କିଛି ସମୟ ଯାଇନି ଭାଉଜ କହିଲେ ମା ଆଲୋ ମୋ ହାତ କେତେ ବିନ୍ଧୁଛି ହାତ ଛିଡ଼ି ପଡୁଛି କେତେ ଲୁଗା କାଚିବି କେତେ ବାସନ ମାଜିବି କେତେ ମସଲା ବାଟିବି ମୋ ଧନ ପରେ ଗୋଟେ ଗ୍ରାଇଣ୍ଡର ଆଣିଦେଉନ 3,000-4,000 ଟଙ୍କା ପଡିବ କହୁଛି ପରା ଦରମା ନାହିଁ 15,000 ଟଙ୍କା ଦରମା ତମକୁ ଘର ଭଡ଼ା ଆଉ ଅଛି ବାଳ ଖାଇବ ଶୁଣୁ ବାପୁରୀ ସେଇ ଉପରବାଲା ଚାହିଁଲେ ଗ୍ରାଇଣ୍ଡର ଦେବେ ପୁଣି ଚମକିଲା କାଳିଆ ଏସି ଦେବି ମୁଁ ଗ୍ରାଇଣ୍ଡର ଦେବି ମୁଁ
पुणी किसी समय जाइनी भाई कहले कौन रोसे कर आउज कहले देख तुम्हें तो कहबनी मन इच्छा आसो मोर गोटे फ्रिज था मुझे रखीदेवी तीन दिन जाए खाती धनला किसी दरकार ना गोटे फ्रिज आनी दिल मुझे जीवन तुमको किसी मागे ना पुणी अरे 15,000 टका दरमा तुमको आउ ना से उपर वाला चाहिए फ्रिज देवे आम ओडिया गोटे कथा अच्छे तीन छाड़ धर्म छाड़ थे सहब दि थर सहब तीन थर तापर रागिगला का सब देवी फास्ट टाइम आटू को कौन खट तय अच्छी